ରେଙ୍ଗାଲି ରେଳ ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ତାତିଲେ ଲୋକେ। ଶେଷରେ ଲୋକଙ୍କର ଦାବି ଆଗରେ ମୁଣ୍ଡ ନୁଆଁଇ ଦାବି ପୂରଣ କଲା ରେଳ ବିଭାଗ। ଏଣିକି ପୂର୍ବପରି ରେଙ୍ଗାଲିରେ ରହିବ ସବୁ ଦୂରଗାମୀ ଟ୍ରେନ୍, ଲିଖିତ ପ୍ରତିଶ୍ରୁତି ଦେଲା ରେଳ ବିଭାଗ। ଏଥିପାଇଁ ବିଜେପି ପକ୍ଷରୁ ଦିଆଯାଇଥିବା ରେଳର କାନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆଜି ପୂର୍ବ ଘୋଷଣା ମୁତାବକ ବିଜେପି ଡାକରାରେ ଶହ ଶହ ସଂଖ୍ୟାରେ ଲୋକମାନେ ରେଙ୍ଗାଲି ରେଳ ଷ୍ଟେସନରେ ଦୂରଗାମୀ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ କରିବା ସହ ରେଳରୋକ କରିବାକୁ ଯାଉଥିଲେ। ତେବେ ରେଳ ବିଭାଗ ଅଧିକାରୀମାନେ ରେଙ୍ଗାଲିରେ ପୂର୍ବରୁ ଯେଭଳି ଭାବେ ସବୁ ଟ୍ରେନ୍ ରହୁଥିଲା ତାହା ବର୍ତ୍ତମାନଠାରୁ ପୁଣି ରହିଟିଂ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା। ସୂଚନା ମୁତାବକ ଦେଶରେ ଦେଖାଦେଇଥିବା କୋଭିଡ୍ର ଭୟାବହତାକୁ ଦେଖି ରେଳ ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଳ ଷ୍ଟେସନରେ ପୂର୍ବରୁ ରହଣି କରୁଥିବା ଅନେକ ଯାତ୍ରୀବାହୀ ଏକ୍ସପ୍ରେସ୍ ଟ୍ରେନ୍କୁ ସାମୟିକ ଭାବେ ବନ୍ଦ କରାଯାଇଥିଲା। କୋଭିଡ୍ର ଭୟାବହତା ପ୍ରଶମିତ ହେବା ପରେ ମଧ୍ୟ ବନ୍ଦ କରାଯାଇଥିବା ଟ୍ରେନ୍ଗୁଡ଼ିକ ପୂର୍ବପରି ରେଙ୍ଗାଲି ରେଳ ଷ୍ଟେସନରେ ରହଣି ନ କରିବାରୁ ରେଙ୍ଗାଲି ବିଜେପି ପକ୍ଷରୁ ରେଳରୋକ ଡାକରା ଦିଆଯାଇଥିବା ବେଳେ ଆଜି ରେଳ ବିଭାଗ ପକ୍ଷରୁ ଲୋକଙ୍କର ଦାବି ଥିବା ଛଅଟି ଟ୍ରେନ୍ ମଧ୍ୟରୁ ବର୍ତ୍ତମାନ ପାଇଁ ଧାନବାଦ ଏଲ୍ଏପି ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଟିଟିଲାଗଡ଼ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍କୁ ଖୁବ୍ ଶୀଘ୍ର ରହଣି କରିବାକୁ ରେଳ ବିଭାଗ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ବିଜେପି ପକ୍ଷରୁ ଡାକରା ଦିଆଯାଇଥିବା ରେଳରୋକକୁ ସ୍ଥଗିତ କରାଯାଇଛି। ଆଗାମୀ 15 ଦିନ ଭିତରେ ଦାବି କରାଯାଇଥିବା ଟ୍ରେନ୍ଗୁଡ଼ିକ ରହଣି ନହେଲେ ପୁଣି ରେଳରୋକ କରିବାକୁ ବିଜେପି ପକ୍ଷରୁ କୁହାଯାଇଛି। ଆଜିର କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରି ନାୟକ, ସାଂସଦ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ପ୍ରଶାସନ ଓ ରେଲୱେ ପୁଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ତରଫରୁ 6ଟି ଟ୍ରେନ୍ର ରହଣି ପାଇଁ ଲିଖିତ ଭାବରେ ଆମେ ଦାବି କରାଯାଇଥିଲା। ତ ଆଜି ସକାଳେ ଆମେ ଏଠି ପହଞ୍ଚିଲା ବେଳେ ରେଳରୋକ କରିବା ପାଇଁ ଆମ ପାଖକୁ ସମ୍ବଲପୁର ଡିଭିଜନର ସିନିୟର DCM ଏକ ପତ୍ର ନେଇକରି ଆସିଲେ ଯେ 3ଟି ଟ୍ରେନ୍ ଆମର ଧାନବାଦ LAP, ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଏବଂ ଇସ୍ପାତ ଏକ୍ସପ୍ରେସ୍, ଏ 3ଟି ଟ୍ରେନ୍ର ରେଙ୍ଗାଲିର ଷ୍ଟପେଜ୍ର ରେଲୱେ ବୋର୍ଡ଼ରେ ଆପ୍ରୁଭାଲ୍ ହୋଇଯାଇଛି, ତାଙ୍କ ଚିଠିରେ ଦର୍ଶାଇଛନ୍ତି। ବାକି ବହୁତ ସର୍ଟଲି ତାର ତାରିଖ ଘୋଷଣା କରିବେ, କିନ୍ତୁ ବୋର୍ଡ଼ ଆପ୍ରୁଭ୍ କରିଦେଲା ଯେ ଏଠି ରହଣି ହାର ଆପ୍ରୁଭ୍ ହୋଇ କରିସାରିଛି ବୋଲି ତାଙ୍କ ଲିଖିତ ଚିଠି ଆମକୁ ଦେଲେ। ତ ତଦ୍ୱାରା ଆମେ ଆଜି ରେଳଲୋକକୁ ବାତିଲ କଲୁ। ଆଜି ନିଶ୍ଚିତ ଭାବରେ ରେଙ୍ଗାଲି ପାଇଁ ଏ ଟ୍ରେନ୍ ରହିଲେ ଗୋଟେ ଖୁସିର କଥା, କାରଣ ଯେଉଁ ବିଗତ 2 ବର୍ଷ ଧରିକରି ରହୁନଥିଲା, ଆଜି ରହିଲା ପରେ ଲୋକମାନେ ସୁବିଧା ନିଶ୍ଚିତ ଭାବରେ ପାଇବେ। ସ୍ଥଗିତ ହେଲା ଆଜି ଆମର BJP ଆଡ଼ୁ, ଆମର ପାର୍ଟି ତରଫରୁ 2 ମାସ ଆଗରୁ ଆମର MLA ଆମେ ଯାଇକରି DRO କହିଲେ ଚିଠି ଦେଇଥିଲୁ, ତା ଚିଠିରେ କିଛି ଜବାବ ମିଳିଲାନି। ପୁଣି ଫେର 16 ତାରିଖକୁ ଯାଇଥିଲୁ ମାସକ ଆଗରୁ, ଆମେ ଯଦି ଆମର କଥା ନ ଶୁଣିଲେ ଆମେ 18 ତାରିଖକୁ ଆମେ ରେଲ ଲୋକ କରିବୁ ବୋଲି କହିଥିଲୁ। ଏ କଥା ରେଡ଼ାଖୋଲ ଧର୍ମେନ୍ଦ୍ର ବାବୁଙ୍କୁ ଯାଇକରି ଆମେ ଆପ୍ରୋଚ୍ କରିଥିଲୁ ଆମର BJP ତରଫରୁ, ଏବଂ ଯାହା ବି ହଉ ଆଜି ଖୁସି ଆମେ ଅନୁଭବ କରୁଛୁ ଆମର BJP ତରଫରୁ ଯେ ଏଇ ଆଜି ରହଣି ପାଇଁ ଯେଉଁ ଆମକୁ ଚିଠି ମିଳିଲା, ଏଥିଲାଗି ବହୁତ ମୁଁ ଧନ୍ୟବାଦ ଦେବି ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଏବଂ MP ନୀତିଶ ଗଙ୍ଗଦେବଙ୍କୁ ଆଉ ମୋର ନାଉରୀ ଭାଇ MLAଙ୍କୁ ବହୁତ ବହୁତ ବିଶେଷ ମୁଁ ଧନ୍ୟବାଦ ଦେବି। ଏଥିପାଇଁ ତାଙ୍କର ବି ମାନେ ତାଙ୍କର ହାର୍ଦ୍ଦିକ ତାଙ୍କର ଇଏ ଥିଲା, ଇଚ୍ଛା ଥିଲା, ସେଥିପାଇଁ ଏଇଠି ତାଙ୍କର ଅବଦାନ ଲାଗି ବୋଲିକରି ଆଜି ଷ୍ଟପେଜ୍ ହେଲା, ସେଥିପାଇଁ ଆମେ ରେଙ୍ଗାଲି ଭାଇ ବହୁତ ଖୁସି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍। ମହକ୍ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ୍ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ୍ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।